ଆଜ୍ଞା, ଆପଣ ଜାଣିଛନ୍ତି G20 ପାଇଁ ଭୁବନେଶ୍ୱରରେ ଏଜୁକେସନ୍ ୱାର୍କିଂ କମିଟିର ମିଟିଂ ଯାହା 26-28 ହେବ, ସେଥିପାଇଁ ଜନଭାଗିଦାରୀ ଇଭେଣ୍ଟ ନାଁରେ 1 ତାରିଖଠାରୁ April 1 ଉତ୍କଳ ଦିବସ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହୋଇଥିଲା ଆଉ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା ଆଉ ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ସେମାନଙ୍କ ୱିନର୍ମାନଙ୍କୁ ଫେଲିସିଟେଟ୍ କରିବା ଆଉ ଫ୍ୟୁଚର୍ ଅଫ୍ ୱାର୍କସ୍ ଯାହା ଅଛି ଥିମ୍ ସେ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ୟୁଥ୍ ଫେୟାର୍ର ଆୟୋଜନ କରାହୋଇଥିଲା। ଏଥିରେ ଏଇ କିଛି ଦିନ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କମ୍ପିଟିସନ୍ରେ ଭାଗ ନେଇଥିଲେ ସେମାନଙ୍କୁ ପୁରସ୍କାର ବିତରଣ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଡକ୍ଟର ତନ୍ମୟ ବଡ଼ପଣ୍ଡା, ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଆଜି ଆମର ଏଠି ୟୁଥ୍ ଫେୟାର୍ ଆୟୋଜନ କରାଯାଇଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏଇ ୟୁଥ୍ ଫେୟାର୍ଟି ଆମେ G20 ଆୱାରନେସ୍ ପ୍ରୋଗ୍ରାମ ରିଲେଟେଡ଼ ଏଇ ୟୁଥ୍ ଫେୟାର୍ଟି କରାଯାଇଛି। ଢେଙ୍କାନାଳ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ବହୁତ ସାରା ଇଭେଣ୍ଟସ୍ ଲାଇକ୍ ଏସେ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଇଲୋକେସନ୍, ସ୍ପୋର୍ଟସ୍ ପ୍ରୋଗ୍ରାମ ସବୁ ଆୟୋଜନ କରାଯାଇଥିଲା। ତାର ସବୁ ୱିନର୍ମାନଙ୍କୁ ଆମର ଏଠି ଫେଲିସିଟେଟ୍ କରାଯାଇଛି। ଏହା ଛଡ଼ା ଆମର ଗୋଟେ ଏକ୍ଜିବିସନ୍ ପ୍ରୋଗ୍ରାମ କରାଯାଇଛି ଇଣ୍ଡଷ୍ଟ୍ରି 4.0 ଆଣ୍ଡ ୱାଟର୍ ଟେକ୍ନୋଲୋଜି ଉପରେ, ଯେଉଁଥିରେ ବିଭିନ୍ନ ସ୍କୁଲ, ITI, ପଲିଟେକ୍ନିକ୍ ଆଣ୍ଡ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇ ଏକ୍ଜିବିସନ୍ରୁ ସେମାନେ AR/VR ଉପରେ ମଧ୍ୟ ବହୁତ ଜ୍ଞାନ ଏକ୍ୱାୟର୍ କରିଥିଲେ। ଏହା ସହିତ ଆମର ଗୋଟେ ପ୍ୟାନେଲ୍ ଡିସ୍କସନ୍ ମଧ୍ୟ ରଖାଯାଇଥିଲା ୱାର୍କ ଫର୍ ଫ୍ୟୁଚର୍, ଯେଉଁଥିରେ ବେସିକାଲି ଏଣ୍ଟରପ୍ରିନରସିପ୍ ଆଣ୍ଡ ଷ୍ଟାର୍ଟଅପ୍ ଉପରେ ଆମର ଡିସ୍କସନ୍ ହୋଇଥିଲା। ଆମେ ଆଶା କରୁଛୁ ଏଇ ୟୁଥ୍ ଫେୟାର୍ଟା ୟୁଥ୍ ଷ୍ଟୁଡେଣ୍ଟ ଆଣ୍ଡ କଲେଜେସ୍ମାନଙ୍କ ପିଲାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ଏବଂ ସେମାନେ ମଧ୍ୟ ଅନୁପ୍ରାଣିତ ହେବେ କେମିତି ନ୍ୟାସନାଲ୍ ବା ଗ୍ଲୋବାଲ୍ ଇସ୍ୟୁକୁ ସ୍କିଲ୍ ବା ଏଣ୍ଟରପ୍ରିନରସିପ୍ ପରେ କେମିତି ସଲ୍ଭ କରିବେ। ନମସ୍କାର, ମୁଁ ଆୟୁଶ୍ରୀ ମହାନ୍ତି, କେନ୍ଦ୍ର ବିଦ୍ୟାଳୟ ଢେଙ୍କାନାଳରୁ। ଆମ ସ୍କୁଲରେ ବିଭିନ୍ନ ପ୍ରକାର G20 ପାଇଁ କମ୍ପିଟିସନ୍ ସ୍କୁଲରେ ହେଇଛି, ଏଲୋକେସନ୍, ସ୍ପିଚ୍, ରଙ୍ଗୋଲି, ଡିବେଟ୍, କୁଇଜ୍ ବିଭିନ୍ନ ପ୍ରକାର ହେଇଛି। ପିଲାମାନଙ୍କୁ ବହୁତ ଉତ୍ସାହ କରାହେଉଛି ଏଇ G20 ବିଷୟରେ ଜଣାଯାଉଛି, ଆଉ ଆମେ ବି ବହୁତ ସହଯୋଗରେ ପାର୍ଟିସିପେଟ୍ କରୁଛୁ ଏଥିରେ ସବୁରେ। ଆଉ ଏଠି ସୂର୍ଯ୍ୟ ହୋଟେଲରେ ଗୋଟେ ୟୁଥ୍ ଫେୟାର୍ ହେଇଥିଲା, ଯେଉଁଥିରେକି ସବୁ ପ୍ରାଇଜ୍ ୱିନର୍ସମାନଙ୍କୁ ଉତ୍ସାହ କରାହେଉଛି, ତାଙ୍କୁ ମୋଟିଭେଟ୍ କରାହେଉଛି। ଧନ୍ୟବାଦ। ଫ୍ରମ ଆଇ ଆଦ୍ୟାଶା ଫ୍ରମ ସିନର୍ଜି ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍। ଆଇ ହାଭ୍ ପାର୍ଟିସିପେଟେଡ୍ ଇନ୍ ଡିବେଟ୍ କମ୍ପିଟିସନ୍ ଇନ୍ G20 ଅର୍ଗାନାଇଜ୍ଡ ବାଇ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି। ଦିସ୍ ୱାଜ୍ ଏ ଗ୍ରାଣ୍ଡ ଇଭେଣ୍ଟ ଆଣ୍ଡ ଅଲ୍ ଦ ପାର୍ଟିସିପେଣ୍ଟ ଅଫ୍ ଦ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସଚ୍ ଏସ୍ KV, JNB, ସିନର୍ଜି, ଆଣ୍ଡ ଇଟ୍ ୱାଜ୍ ଏ ଗ୍ରାଣ୍ଡ ସକ୍ସେସ୍। ଥ୍ୟାଙ୍କ ୟୁ।